ଗାଁରେ ମା ମାନଙ୍କର ଘରେ ଗାଈ ବାଛୁରୀ ସମସ୍ତଙ୍କଠି ଅଛି, ଦେଶୀ ଜର୍ସି ମଇଁଷିରେ ହେବ ନାହିଁ। ତ ସେ ଯେଉଁ ଗାଈର ମୁତଟା ସକାଳୁ ସକାଳୁ ଯେଉଁ ମୁତବ ଗାଈ, ଏବେ କହିବ ଆମେ କେତେବେଳେ ମୁତବା ଯେ କିଏ ଜଗିଥିବା ଆଜ୍ଞା, ଆଉ କେମିତି ଛିଣମୁ। ସ୍ୱାଭାବିକ କଥା ହେଲା, ମା ମାନେ ଜାଣିଥିବେ ଯେକୌଣସି ବ୍ୟକ୍ତି ସକାଳୁ ଉଠୁ ଉଠୁ ପ୍ରଥମରେ କୁଆଡ଼େ ଯାଏ, ପରିସ୍ରା ଯାଏ, ତାକୁ ଆଗ ପରିସ୍ରା ରାତି ସାରା ଥାଏ ନା ପାଣି ପିଇକି, ତେଣୁ ତାକୁ ପରିସ୍ରା ଲାଗେ, ଆଗ ପରିସ୍ରା ତାପରେ ଝାଡ଼ା ବିଷୟରେ ଚିନ୍ତା କରେ। ଆଉ ଆପଣମାନେ ଯଦି ଦେଖିବେ ଗୁହାଳରେ ବି ଗାଈମାନଙ୍କୁ ଉଠେଇ ଦେଲା ମାନେ ଝାଡ଼ାଟା ପରେ କରନ୍ତି, ଆଗ ପରିସ୍ରାଟା କରନ୍ତି। ଆଉ ଗାଈମାନଙ୍କର ସହିତ ଟିକେ ବନ୍ଧୁତା ଥିଲେ, ମିତ୍ରତା ଥିଲେ, ଗାଈମାନେ ପରିସ୍ରା କରିବେ ଆପଣମାନେ ତୁରନ୍ତ ଛିଣି ପାରିବେ, ମିତ୍ରତା ଥିବା ଦରକାର, ଟିକେ ସାଙ୍ଗ ହେବା ଦରକାର। କ୍ଷୀର ଦୁଇ ଦେଉଛୁ ମୁତ ପାଇବା ନାହିଁ, ଏଇଟା ଗୋଟେ କଥା ଅଟେ। ଗାଈ ଯେଉଁଟା କ୍ଷୀର ଦୁଆ ହେଇଯାଉଛି ମୁତଟା ପାଇବା ନାହିଁ, ତ ସେ ମୁତଟାକୁ ସଂଗ୍ରହ କରିବା। ଆଚ୍ଛା, ମୁତ ସଂଗ୍ରହ କରିକି ଲୁହା କଢ଼େଇ ଆଉ ଲୁହାର ପାତିଆ ଠିକ ଅଛି ଦେଇକି ସେ କମ୍ ନିଆଁରେ, ବେଶୀ ନିଆଁ ଦେଲେ ଗୋମୂତ୍ରଟା ପଡ଼ିଯିବ, ଫୁଟିଯିବ ଢାଏ ଢାଏକି। ସେଥିପାଇଁ ପଚାରିଲି ଆପଣମାନଙ୍କର ଗାଁରେ ଆଖୁ ପେଡ଼ା ହେଉଛି ନା ପେଡ଼ା ହେଉନି। ହଁ, ଆଖୁ ପେଡ଼ା ହେଲା ପରେ ଗୁଡ଼ କେମିତି ତିଆରି କରାଯାଏ, ଭାଟିରେ ଦିଆଯାଏ, ତାୱାରେ ପକାଇ ଦିଆଯାଏ, ଆଉ କମ୍ କମ୍ ନିଆଁ ଦିଆଯାଏ, ଏକା ସାଙ୍ଗେ ନିଆଁ ଦେଲେ ଫେଣ ହେଇକି ସବୁ ଗୁଡ଼ ପାଣି ତଳେ ପଡ଼ିଯିବ, ଠାଏ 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 ଫୁଟିବ ତଳେ ପଡ଼ିଯିବ କମ୍ ନିଆଁରେ, ଆଉ ତାପରେ ଧୀରେ ଧୀରେ କ'ଣ ହେବ ଆଉଟା ଯାଏ ନାଇଁ କି। ଏଇଟା ପାଣି ଗୁଡ଼, ଯାହାକୁ ପାଣି ଗୁଡ଼ର ପାଗ ବନେଇବାର ଅଛି ସେ ପାଣି ଗୁଡ଼ ବନେଇଲା, ଯାହାକୁ ମେଣ୍ଢା ଗୁଡ଼ ବନେଇବାର ଅଛି ସିଏ ଆଉ ଟିକେ ଆଉଟିବ, ଆଉଟି ଦେଲା ପରେ କ'ଣ ହେବ, ଧୀରେ ଧୀରେ ସେ ଗୋମୂତ୍ରଟା ଟିକେ ଲଠା ଲଠା ହେଇଯିବ। ଆଡ଼ସା ପିଠାର ଗୁଡ଼ ପାଗ, ଚିନି ଆଡ଼ସା ପିଠାର ଚିନି ପାଗ, ସେଟାକୁ ଆମେ କ'ଣ କରୁ, ପାଣିରେ ଦୁଇ ବୁନ୍ଦା ପକାଇଦେଲେ କ'ଣ ଦେଖୁ, ପାଗ ହେଲା କି ନାହିଁ, ଗୋଟେ ଜାଗାରେ ବସିଲା କି ନାହିଁ, ଧର୍ମ କି ନାହିଁ ଦେଖୁଛୁ। ସେଭଳିଆ ଗୋମୂତ୍ରଟାକୁ ବି ଚେକ୍ କରାଯିବ। ଯେତେବେଳେ ଜାଣିଲୁ ଯେ ପାଗ ହେଇଗଲା, ତାପରେ ଛୋଟ ଛୋଟ ଗୁଲି ବନେଇଦେବା, ଗୁଲି ବନେଇକି ଛାଇରେ ଶୁଖେଇଦେବା, ହେଇଗଲା ଗୋଧନ ବଟି ରେଡ଼ି। ଆଉ ସେଇଟାକୁ ହଳଦୀ ପାଉଡ଼ରରେ କିମ୍ବା ଅଁଳା ପାଉଡ଼ରରେ କିମ୍ବା ହରଡ଼ା ପାଉଡ଼ରରେ ଯଦି କିଛି ନହେଲା, ଗୋବର ଘଷି ଜଳେଇକି ତାର ପାଉଡ଼ରରେ ଖାର ଭିତରେ ରଖାଯିବ, ଖାଲି ରଖିଦେଲେ ମିଶିଯିବ। ଇଏ ହେଲା ଗୋଘନ ବଟି ବନେଇବାର ସରଳ ବିଧି। ତାପରେ ତ ଅନ୍ୟାନ୍ୟ ଜିନିଷ ମିଶା ହେଇକି ବନା ହେବ କ'ଣ ନାହିଁ ଆମେ କରିବା। ଗୋଟେ ଡବା ପ୍ରତି ପ୍ରାୟ 30 ଟଙ୍କାଠୁ ଆରମ୍ଭ କରିକି 50-60 ଟଙ୍କା ପର୍ଯ୍ୟନ୍ତ ବି ବିକ୍ରି ହୁଏ, ଟ୍ରାନ୍ସପୋର୍ଟେସନ୍ ଇତ୍ୟାଦି ଏସବୁ ଟ୍ରେନିଂ ଆମେମାନେ ଦେବୁ। କାହିଁକିନା ଏ ଟ୍ରେନିଂ ପ୍ରୋସେସ୍ ପାଇଁ କମ୍ ସେ କମ୍ 3 ଦିନ ଦରକାର। 3 ଦିନ ଭିତରେ ଜଣେ ଗୋମୂତ୍ର କଲେକ୍ସନ୍ କରିବ, ଟିଣ କଲେକ୍ସନ୍ କରିବ, ଲୁହା ପାତିଆ ଯଦି କଲେକ୍ସନ୍ କରିବ, ଗୋଟେ ଦିନ ପୁରା ଲାଗିଯିବ ତାକୁ ପେଡ଼େଇବା ପାଇଁ, ତାପରେ ସମସ୍ତେ ବସିକି ଗୁଲି ବନେଇବା, ତାପରେ ତାକୁ ଡବା ନେଇକି ପ୍ୟାକିଂ କରାଯିବ, ସେଠି ହରଡ଼ା ଗୁଣ୍ଡରେ ପକାଯିବ, ଟ୍ରେନିଂ ଦରକାର ନା। ଗୋଟେ ଦିନ ଭିତରେ ହେଇଯିବ କି ହେଇପାରିବ ନାହିଁ, କମ୍ ସେ କମ୍ 3 ଦିନ ଜଣେ ଯାଇକି ରହିବ ତେବେ ତ ଟ୍ରେନିଂ ହେବ। ତ ଆପଣମାନଙ୍କର ଗାଁରେ କିମ୍ବା ଅନ୍ୟ ଗାଁରେ ବି ଯେଉଁମାନେ ଚାହୁଁଛନ୍ତି SHG ଗ୍ରୁପ୍, ସେମାନେ ଆମର ସହିତ ସମ୍ପର୍କ କଲେ ଆମେ ତାଙ୍କର ପାଖକୁ ଟିଚର୍ ପଠାଇବୁ, ଆଉ ସେମାନଙ୍କୁ ଟ୍ରେନିଂ ଦିଆଯିବ ଏସବୁ ଜିନିଷ, ଆଚାର, ବଡ଼ି, ପାମ୍ପଡ଼, ଔଷଧ ସଂରକ୍ଷଣ, ଗୋମୂତ୍ର ସଂରକ୍ଷଣ, ଗୋବରରୁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ, ଅଲଗା ଅଲଗା ଟିଚର୍, ଏ ଆଚାର ବଡ଼ି ପାମ୍ପଡ଼ ଗୋଟେ ଟିଚର୍ ଯିବ, ଗୋମୂତ୍ର ଗୋବରର ଆଉ ଗୋଟେ ଟିଚର୍ ଯିବ, ସେମାନେ ଅଲଗା ଅଲଗା ମାଷ୍ଟର୍ ଅଟନ୍ତି, ସମସ୍ତେ ଗୋଟେ ଜାଗା ଜାଣି ବିଷୟରେ ଜାଣିଥିବେ କି ଜାଣିନଥିବେ। ଆଚ୍ଛା, ସମସ୍ତେ ସବୁ କାମ କରିବାକୁ ଚାହିଁବେ, ଯେଉଁମାନେ ଯେଉଁଟା କରିଚାଲିଲେ ଯାହାକୁ ଭଲ ଲାଗିଲା। ଏବେ ଆମ୍ବ ସିଜନ୍ ଆସୁଛି, କିଲୋ କଣ୍ଡା କଣ୍ଡା ଆମ୍ବ ପଡ଼ି ରହିବ, ଯେଉଁ ହାୱା ଧୁଙ୍କା ଆସିଗଲା ମାନେ ଛୋଟ ଛୋଟ ଆମ୍ବ ପଡ଼ିଯିବ, କିନ୍ତୁ ସେ ଛୋଟ ଛୋଟ କଷି ଆମ୍ବ ଆମେ କ'ଣ କରୁଛୁ, ଏବେ ଜେନେରାଲି ଫିକି ଦେଉଛୁ, ନହେଲେ ଆମ୍ବ ଶୁଖେଇ ଦେଉଛୁ। କିନ୍ତୁ ଯଦି ସେଇ ଆମ୍ବକୁ କଷି ଆମ୍ବ ଆଚାର, କଷି ଆମ୍ବ ଛେଚା ଆଚାର ଗୋଟେ ଅଲଗା ତିଆରି ହୁଏ, ସେ ଟିଚର୍ମାନେ ସବୁ ଶିଖେଇବେ ଗଲାମାନେ। ତ ସେସବୁ ବନେଇବା ହେଲେ ସେତିକି ଯେଉଁ ବେକାର ହେଇଯାଉଛି ସେଇଟା ଆମର କାମରେ ଆସିବ ନା ନାହିଁ। ଗାଁର ଝରଣୀ ଆମ୍ବ, ଛୋଟ ଛୋଟ ଆମ୍ବ ଯେଉଁଟା ଝୁଡ଼ି ଆମ୍ବ,
तो ये गोमूत्र कथा गला।